ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡିଗଲା ତାହେଲେ ସଫା ହେଇଯିବ କଥା। ବିବାଦରେ ବିଜେଡି ନେତା କୁନା ତ୍ରିପାଠୀ। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀ ମାନେ କଥାବାର୍ତ୍ତା ହଉଛୁ। ସର୍ବସମ୍ମୁଖରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି କୁନା। ଏଇନେ ନବୀନ ବାବୁ କହିଲେ ଗୋଟେ ନୂଆ ଟ୍ରାନ୍ସଫର୍ମର ଦଉଛି, ଦେଖ ଭଲ କାମ କରିବ। ପରଖିକିରି ସ୍ୱରୂପ ଦାସକୁ ଟ୍ରାନ୍ସଫର୍ମର ହିସାବରେ ଏଠି ଦେଇଛନ୍ତି। କୁନାଙ୍କୁ ଏପରି ମନ୍ତବ୍ୟକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀ ମାନେ କଥାବାର୍ତ୍ତା ହଉଛୁ। ଉପନିର୍ବାଚନ ପ୍ରଚାରରେ ବିଜେଡିର ତୁଙ୍ଗନେତା ମାନଙ୍କ ବିବାଦୀୟ କଥା ଗୋଟିଏ ପରେ ଗୋଟିଏ ପଦାକୁ ଆସୁଥିବା ବେଳେ ଦଳ ପକ୍ଷରୁ ନୀରବ ରହିବାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଭଲ କରି ଶୁଣନ୍ତୁ କେମିତି ଦିବଂଗତ ବିଧାୟକଙ୍କ ଉଦ୍ଦେଶ୍ୟରେ ତେରେଛା ବାଣ ମାରିଛନ୍ତି ବିଜେଡି ନେତା କୁନା ତ୍ରିପାଠୀ। ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡିଗଲା ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀ ମାନେ କଥାବାର୍ତ୍ତା ହଉଛୁ। ସେପଟେ କରୋନାକୁ ନେଇ ସାରା ଦେଶ ଚିନ୍ତାରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ହେଲେ ଏପରି ସ୍ଥିତିରେ କରୋନା ମାଡୁ ବୋଲି କହି ବିବାଦକୁ ଆସିଛନ୍ତି ବିଜେଡିର ସେଲିବ୍ରିଟି ଚେହେରା କୁନା ତ୍ରିପାଠୀ। କରୋନା ମାଡି ଯାଉ ଆଜି ମୋ ଭାଇମାନଙ୍କ କଥାରେ ମାସ୍କ କାଢ଼ିଦେବି ଯାଉଛୁ। କରୋନା ମାଡି ଯାଉ ଆଜି ମୋ ଭାଇମାନଙ୍କ କଥାରେ ମାସ୍କ କାଢ଼ିଦେବି ଯାଉଛୁ। ଶୁଣନ୍ତୁ କେମିତି ସର୍ବସମ୍ମୁଖରେ ମାସ୍କ ଖୋଲିବା ପାଇଁ ଆହ୍ୱାନ କରୁଛନ୍ତି କୁନା। ବିଜେଡି ନେତାଙ୍କ ତୁଣ୍ଡରେ ଲାଗୁନି ଲଗାମ। ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ବିଜେଡି ନେତା ଓ ମନ୍ତ୍ରୀ। ପ୍ରଥମେ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକଙ୍କ ମୃତ୍ୟୁକୁ ସୁଯୋଗ ବୋଲି କହି ବିବାଦ ଘେରକୁ ଆସିଥିବା ବେଳେ ଏବେ ପୁଣି ଦିବଂଗତ ନେତା ମଦନ ମୋହନ ଦତ୍ତଙ୍କୁ ଅକାମି ଟ୍ରାନ୍ସଫର୍ମର କହି ବିବାଦକୁ ଆସିଛନ୍ତି ବିଜେଡି ନେତା କୁନା ତ୍ରିପାଠୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।